ହ୍ୟାଲୋ ଫ୍ରେଣ୍ଡସ୍, ପ୍ରଥମେ ତ ମୁଁ ଆପଣମାନଙ୍କୁ ଜଣେଇଦେବି କି ଆପଣମାନଙ୍କ ସପୋର୍ଟ ପାଇଁ ମୁଁ ଆଜି ଏ ଜାଗାରେ ପହଞ୍ଚିଛି, ଏତିକି ସବସ୍କ୍ରାଇବର୍ ହେଇପାରିଛନ୍ତି କି ଏତିକି ଭ୍ୟୁ ଯାଉଛି। ତ ଆସନ୍ତୁ, ମୁଁ ଆଜି ଗୋଟେ ମୋର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ମୁଁ କାର୍ତ୍ତିକ ମାସ ସୋମବାରେ କ'ଣ ଖାଇବା ବନେଇଥିଲି। ତ ମୁଁ ଏଇଠି ଅରୁଆ ଭାତ, ଗୋଟେ ବଢ଼ିଆ ଡାଲମା ଆଉ କୋଶଳା ଶାଗ ଭାଜି ଦେଇଥିଲି। ସଜନା ଶାଗରେ ସମସ୍ତେ ମୁଗ ପକାଇ ଭାଜନ୍ତି, କିନ୍ତୁ ମୁଁ କ'ଣ କରିଥିଲି, ଏତେ ଗୋଟେ ନୂଆ କରିଥିଲି। ତ କୋଶଳା ଶାଗରେ ମୁଁ ମୁଗ ଜାଇ ପକାଇ ଦେଇଥିଲି, ତ ଟେଷ୍ଟ ବି ବହୁତ ଭଲ ଥିଲା। ଏଠି ଦେଖନ୍ତୁ, ମୁଗ ପକାଇକି ମୁଁ ଗୋଟେ ବାଡ଼ିଆ ଡାଲମା କରିବି ବୋଲି ଡାଲମାକୁ ବସେଇ ଦେଇଛି। ଆଉ ଡାଲମା ତାପରେ 2ଟା ସିଟି ହେଲା ପରେ ମୁଁ ତାକୁ ବଘାରି ଦେଇଥିଲି। କ'ଣ ଦେଇକି ନା ଜିରା ଆଉ ଲଙ୍କା, ଶୁଖିଲା ଲଙ୍କା। ତ ଏଠି ଦେଖନ୍ତୁ, ମୁଁ କିଛି ଦିନ ଆଗରୁ ବି କାର୍ତ୍ତିକ ମାସ ଆରମ୍ଭରୁ ମୁଁ ଜିରା ଲଙ୍କା ଗୁଣ୍ଡ କରିକି ରଖିଦେଇଥିଲି। ଏଇଠି ଡାଲମା ମୁଁ ବଘାରି ଦେଇଛି ବଢ଼ିଆ ସେ ଛୁଙ୍କ ଦେଇକି। ଧନିଆ ପତ୍ର ଟିକେ ଦେଲା ପରେ, ଜିରା ଲଙ୍କା ଗୁଣ୍ଡ ନଦେଲେ କେମିତି ଟେଷ୍ଟ ଆସିବ? ଜିରା ଲଙ୍କା ଗୁଣ୍ଡ ଦେଇକି ଡାଲମାକୁ ଛାଡ଼ି ଦେଇଥିଲି। ବର୍ତ୍ତମାନ ମୁଁ କ'ଣ କରିଥିଲି, ଯଦି ଜଲ୍ଦି ଜଲ୍ଦି ଆପଣ ବନେଇବା ପାଇଁ ଚାହୁଁଛନ୍ତି ଟମାଟୋ ଖଟା, ତ ଏମିତି ହିଁ ବନାନ୍ତୁ। ଘିଅ ଟିକେ ପକାଇଦେବେ, ଜିରା ଟିକେ ଫୁଟେଇଦେବେ, କଞ୍ଚା ଲଙ୍କା ଶୁଖିଲା ଲଙ୍କା 2ଟା ଯାକ ପକାଇଦେବେ, ଭୃସଙ୍ଗ ପତ୍ର ଥିଲେ ଭୃସଙ୍ଗ ପତ୍ର ବି ପକାଇଦେବେ। ଆଉ ମୁଁ ଏଇଠି ସାଙ୍ଗମାନେ ଅଦା ଆଉ ଗୋଲମରିଚ 2ଟା ଯାକ ଛେଚିକି ରଖିଥିଲି, ପକାଇ ଦେଇଛି। ଟିକେ କଷିଲା ପରେ ଟମାଟୋକୁ ମୁଁ ପକାଇ ଦେଇଛି। ଟମାଟୋ ଟିକେ ଏପଟ ସେପଟ କରିକି ମୁଁ ଭାବିଲି ଟିକେ ପାଣି ବାହାରିବ ଏଥିରୁ, ପାଣି ଆଉ ଦେବିନି। କିନ୍ତୁ ଆଜିକାଲିର କି ଜିନିଷ କେଜାଣି, ନା କୋଶଳା ଶାଗରୁ ପାଣି ବାହାରିଲା ନା ଟମାଟୋରୁ ପାଣି ବାହାରୁଛି। ତ ମୁଁ ସେଥିପାଇଁ ହଳଦୀ ଆଉ ଲୁଣ ପକାଇକି ଟିକେ ପାଣି ଦେଇ ଦେଇଥିଲି, ଟିକେ ସିଝିବ ନା। ଏଇଠି ଟମାଟୋ ସିଝିଗଲା ପରେ ମୁଁ ପକାଇ ଦେଇଥିଲି ଚିନି। ଆଉ ଚିନି ପକାଇଲା କିଛି ସମୟ ପରେ, 2-3 ମିନିଟ୍ ପରେ ମୁଁ ଗ୍ୟାସ୍କୁ ଅଫ୍ କରିଦେଇଥିଲି। ଯେମିତି ଖଟା ସୁନ୍ଦର ଦିଶୁଛି, ସେମିତି ଟେଷ୍ଟ ବି ବହୁତ ସୁନ୍ଦର ଥିଲା। ଆଉ ତାପରେ ମୁଁ ବାଢ଼ି ନେଇଥିଲି ଖାଇବା ପାଇଁ। ଦେଖନ୍ତୁ, ମୋ ନାଁର ପ୍ରଥମ ଲେଟର୍ ଯେହେତୁ ଏସ୍, ମୋତେ ଟିକେ ଏସ୍ରେ ସଜେଇବା ପାଇଁ ବହୁତ ଭଲ ଲାଗେ। ତାପରେ ଦେଖନ୍ତୁ, ମୁଁ ଏଇଠି ଶାଗ ଭଜା, ଭାତ, ଖଟା ଆଉ କାଗଜି ଲେମ୍ବୁ, କଞ୍ଚା ଲଙ୍କା ସଜେଇ ଦେଇଥିଲି। ସାଇଡ଼୍ରେ ନେଇଯାଇଥିଲି ବାଡ଼ିଆ ଡାଲମା। ଏସବୁ ଖାଇଲା ପରେ ଆମେ ଯେତେବେଳେ ଖାଉଥିଲୁ, ସମସ୍ତେ କହିଥିଲେ ଖାଇବା ବହୁତ ବଢ଼ିଆ ହେଇଛି। ମୁଁ ବି ନିଜକୁ ଟିକେ ପ୍ରାଉଡ଼୍ ଫିଲ୍ କଲି, ମୁଁ ଭଲ ରୋଷେଇ କରିପାରୁଛି। ତାପରେ ମୁଁ ଖାଇକି ରେଷ୍ଟ ନେଇଯାଇଥିଲି। ଆଉ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ରହିଲି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଟାଟା, ବାଏ, ଜୟ ଶ୍ରୀରାମ।